ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଝାଡ଼ଖଣ୍ଡକୁ ସଂଯୋଗ ହୋଇଥିବା ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ବାଇକ୍ ଆରୋହୀଙ୍କ ପ୍ରାଣ ମଧ୍ୟ ଚାଲିଯାଉଛି। ଏବେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଅଗଷ୍ଟ ମାସ 6 ତାରିଖରେ ଦୁର୍ଘଟଣା ଘଟି ପୁଣି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତାରେ ପୁଣି ଗଡ଼ିଲା ମୁଣ୍ଡ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି ବଡ଼ବିଲ ମୁଖ୍ୟ ରାସ୍ତାଟି ଝାଡ଼ଖଣ୍ଡ ରାଜ୍ୟକୁ ମଧ୍ୟ ସଂଯୋଗ ହୋଇଛି। ତେବେ ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ରାସ୍ତାଟି ବର୍ତ୍ତମାନ ମରଣଯନ୍ତା ପାଲଟିଥିବା ଅଭିଯୋଗ ହେଉଛି। ତେବେ ରାସ୍ତାକୁ ଅବରୋଧ କରି ବେଆଇନ ପାର୍କିଂ, ତ୍ରୁଟିପୂର୍ଣ୍ଣ ଡିଭାଇଡର ନିର୍ମାଣ ଓ ଟ୍ରାଫିକ୍ ନିୟମ ନ ମାନି ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ଏହି ରାସ୍ତାରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଗତ ଅଗଷ୍ଟ 10 ତାରିଖରେ ପୁଣି ଏକ ଦୁର୍ଘଟଣା ଘଟି ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ବଡ଼ବିଲ ସାଧୁ ସିଂ ହାଟିଂର ସୁମିତ ଦାସ। ଏଥିସହିତ ବାଇକ୍ ପଛରେ ବସିଥିବା ବଡ଼ବିଲ ଶ୍ରୀରାମ ନଗର ଅଞ୍ଚଳର ରୋହିତ ମହାନ୍ତ ନାମକ ଯୁବକ ଜଣକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ଯୁବକ ଦୁଇ ଜଣ ଏକ ବାଇକ୍ ଯୋଗେ ଭଦଲାସାହି ପଟୁ ବଡ଼ବିଲ ଅଭିମୁଖେ ଆସୁଥିଲେ। ଏହି ସମୟରେ ବଡ଼ବିଲ କାଠ ଡିପୋ ନିକଟରେ ଏକ ହାଇୱା ଟ୍ରକ୍ ଡିଭାଇଡରରେ you turn ନେଉଥିଲା ବେଳେ ତାଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଯୋଡ଼ା ବଡ଼ବିଲ ଅଞ୍ଚଳରେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ବେଳେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।